ବିଜେପି ରେ ସାମିଲ ହେଲେ ଅବସରପ୍ରାପ୍ତ ଏଆର ମାର୍ଶାଲ ଏଭିଏସଏମ ଦିଲ୍ଲୀପ ପଟ୍ଟନାୟକ ଆଜି ଭୁବନେଶ୍ୱର ବିଜେପି କାର୍ଯ୍ୟାଳୟରେ ଆୟୋଜିତ ମିଶ୍ରଣ ପର୍ବରେ ପଦ୍ମ ଧରିଛନ୍ତି ଦିଲ୍ଲୀପ ପଟ୍ଟନାୟକ ଇଷ୍ଟର୍ଣ୍ଣ କମାଣ୍ଡର ମୁଖ୍ୟ ଭାବରେ ଅବସର ନେଇଥିଲେ ଶ୍ରୀ ପଟ୍ଟନାୟକ ପ୍ରଥମ ଓଡ଼ିଆ ଭାବେ ସେହି ଦାୟିତ୍ୱ ସମ୍ଭାଳିଥିଲେ ଜଣେ ସଫଳ ପାଇଲଟ ଓ କାର୍ଗିଲ୍ ହିରୋ ଭାବରେ ତାଙ୍କର ଯଥେଷ୍ଟ ଖ୍ୟାତି ରହିଛି ତେବେ ସିଧାସଳଖ ଆମ ସହିତ ଫୋନ୍ ଲାଇନ୍ରେ ଏୟାର ମାର୍ଶାଲ ଏଭିଏସଏମ ଦିଲ୍ଲୀପ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି ସାର୍ ସ୍ୱାଗତ କରୁଛି ଅର୍ଗସ ନ୍ୟୁଜକୁ ସାର୍ ବିଜେପିରେ ସାମିଲ ହେଲେ କ'ଣ କହିବାକୁ ଚାହିଁବେ କେତେ ଖୁସି ଅନୁଭବ କରୁଛନ୍ତି ଏବଂ ପୁରା ଷ୍ଟ୍ରାଟେଜି କ'ଣ ରହିବ କେମିତି କ'ଣ ଆଗକୁ କାମ କରିବେ ମୁଁ ସର୍ଭିସରେ ରହିକି ଏବେ 40 ବର୍ଷ ହୋଇଗଲାଣି 1984ରେ ମୁଁ ଜଏନ୍ କରିଥିଲି ସେବେଠୁ ମୁଁ ବହୁତ ପ୍ରଧାନମନ୍ତ୍ରୀ ଦେଖିଛି କିନ୍ତୁ ଲାଷ୍ଟ 8 ଇୟର୍ସ ମୋର ସର୍ଭିସରେ ଦ୍ୟାଟ୍ ଇଜ୍ 2014-2022 8 ବର୍ଷରେ ମୁଁ ଗୋଟେ ମେଜର ଚେଞ୍ଜ ଦେଖିଥିଲି ଦ ୱେ ଦ କଣ୍ଟ୍ରିର ଶାସନ ଯେମିତି ଚାଲିଛି ଅଲୱେଜ୍ ଫର୍ ଦ ବେଟର ସେଇଟା ଦେଖିକି ମୁଁ ଜାଣିଲି ଯେ ଆମର ୟଶସ୍ୱୀ ପ୍ରଧାନମନ୍ତ୍ରୀ ଇଜ୍ ଦ ରାଇଟ୍ ପର୍ସନ୍ ଟୁ କଣ୍ଟିନ୍ୟୁ ଡୁଇଂ ଦ ଗ୍ରେଟ୍ ସର୍ଭିସ୍ ଯେଉଁ କରୁଛନ୍ତି ଆମ ଦେଶ ପାଇଁ ଆଉ ମୋର ତ ହେଇଗଲା 40 ବର୍ଷ ଦେଶ ସେବା ଏବେ ଟିକେ ରାଜ୍ୟର ସେବା କରିବା ପାଇଁ ମୁଁ ଭାବିଲି ଅପସନ୍ ଅଛି ସେ ପଚାରିଲେ କିଛି କମିଟମେଣ୍ଟ ଅଛି କି ମୋର ମୋର କମିଟମେଣ୍ଟ ବେଶୀ କିଛି ନଥିଲା ମୁଁ କହିଲି ଠିକ୍ ଅଛି ମୁଁ ଜଏନ୍ କରୁଛି ଆଜ୍ ରିଗାର୍ଡସ୍ ଷ୍ଟ୍ରାଟେଜି ମୁଁ ଏବେ ଖାଲି ଗୋଟେ ନର୍ମାଲ କାର୍ଯ୍ୟକର୍ତ୍ତା ହିସାବରେ ଜଏନ୍ କରିଛି ଇନ୍ ଦ ପ୍ରେଜେନ୍ସ ଅଫ୍ ଆମର ସଭାପତି କମଲ ବାବୁ ଆଉ ଆମର ପ୍ରଭାରୀ ବି ଥିଲେ ସେଠି ତୋମର ବାବୁ ଆଉ ଭୁବନେଶ୍ୱରର ଏମ୍ପି ମିସେସ୍ ଷଡ଼ଙ୍ଗୀ ଏଇ ତିନି ଜଣଙ୍କ ଆଉ ବେଶୀ ଆଉ ବହୁ ଜଣ ଥିଲେ ତାଙ୍କ ଆଜି ମୋର ୱେଲକମ୍ ହେଲା ବିଜେପିରେ ବାକି ଏବେ ଆଗରେ କ'ଣ ଅଛି ଆଜ୍ ଏ ୱାର୍କର୍ ଯାହା କାମ ଦେବେ ମୁଁ ତ ଅଛି ଏଇଠି ଆଇ ୱିଲ୍ ଡୁ ଯାହା କରିପାରିବି ଫର୍ ମେକିଂ ସିଓର ଆମ ପ୍ରଧାନମନ୍ତ୍ରୀଙ୍କର ଯୋଉ ଅଛି ଆପ୍ କି ବାର୍ 400 ପାର୍ ଆଉ ଫର୍ ଏନ୍ଡିଏ ଆଉ 370 ପ୍ଲସ୍ ଫର୍ ବିଜେପି ଇଫ୍ ଆଇ କ୍ୟାନ୍ ହେଲ୍ପ ଯୋଉ ପ୍ରକାର ମୁଁ କରିବି ସେଇଟା ନିହାତି ଭାବରେ ସାର୍ ଚାହିଁଥିଲେ ଅନ୍ୟ କେଉଁ ଦଳରେ ବି ସାମିଲ ହୋଇପାରିଥାନ୍ତେ କିନ୍ତୁ ବିଜେପିକୁ ବାଛିଲେ ଅନ୍ୟ ଦଳ ମାନେ ଆଇ ବି ଭେରି ଫ୍ରାଙ୍କ କେତେଟା ଦଳ ଅଛି ଆଇ ଜଷ୍ଟ ଡୋଣ୍ଟ ଏଗ୍ରି ୱିଥ୍ ଦର୍ ଆଇଡିଓଲୋଜି ଏଟ୍ ଅଲ୍ ଆଣ୍ଡ ଇନ୍ ଏଭ୍ରି ୱିଚ୍ ୱେ ବିକଜ୍ ବିଜେପି ଗୋଟେ ନ୍ୟାସନାଲିଷ୍ଟ ପାର୍ଟି ଆଣ୍ଡ ତମେ ଯଦି ଲାଷ୍ଟ 10 ଇୟର୍ସ ତାଙ୍କର ଦେଖିବ ସବୁକିଛି କରୁଛନ୍ତି ଯେଉଁଟାକି ଗୋଟେ ଦେଶର ଗଭର୍ଣ୍ଣିଂ ବଡି କରିବାକୁ ଚାହୁଁଛି ସେ ଠିକ୍ ଭାବରେ କରୁଛନ୍ତି ଇନ୍ସ୍ପାଇଟ୍ ଅଫ୍ କୋଭିଡ୍ ଇନ୍ସ୍ପାଇଟ୍ ଅଫ୍ ଡିଫିକଲ୍ଟ ଅପୋଜିସନ୍ କେତେଟା ବିଲ୍ ପାସ୍ ହେଇପାରିନାହିଁ କିନ୍ତୁ ଯାହା ମୁଁ ଦେଖିଲି କି ବିଜେପି ଇଜ୍ ଦ ରାଇଟ୍ ପାର୍ଟି ଟୁ ମେକ୍ ସିଓର କି ଆମ ଦେଶଟା ଯୋଉ ଆମ ପ୍ରଧାନମନ୍ତ୍ରୀ କହୁଛନ୍ତି ଫ୍ରମ୍ ନମ୍ବର 5 ଟୁ ନମ୍ବର 3 କରିବେ ହି ଇଜ୍ ଦ ଓନ୍ଲି ପର୍ସନ୍ ୱିଥ୍ ହିଜ୍ ଲିଡରସିପ୍ ଆମ ଦେଶଟା କରିପାରିବ ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ସାର୍ ଆମ ସହିତ ଯୋଡ଼ି ହେଲେ ଆମ ସହିତ ଆଲୋଚନା କଲେ ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍ ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ